লেখার পাতা ধারে পড়লে ধারে বহি গলা নয় কেবে আসে না ফেরি জীবনটা তুমি দিন অধে পাপা অধে পুণ্য জীবনটা তুমি দিন অধে পাপা অধে পুণ্য খালি হাতে আসিଥିଲୁ খালি জীব ফেরি বড় দাଣ୍ଡর ভিখারি বড় দাণ্ডর ভিখারি বড় দাণ্ডর ভিখারি হবে ট্রাকে তো গন্ধেই চালানো করছো সেটা কাজ তো মালিকও কি আবে শত শত যেতে নরম আইলে বিশাল মই ময়ূর শত কথাটা কেবে বিয়াসন করে পাইবেনি না ମୁଁ କିଛି ଜାଣିନି ଚିନ୍ତା କରିବ ନା চিন্তামণি চৌবে আমার টার্গেটে যে আসি যায় সে তোমার চিন্তারে মনে করে কথা কইব না বাজা বাজিব স্যার ଆପଣ ମାରୁଛନ୍ତି ଯେତେ ମାରୁଛନ୍ତି ମାରନ୍ତୁ ହେଲେ ଏ ମାରଟା ଆପଣଙ୍କୁ ଦିନେ ମହଙ୍ଗା ପଡ଼ିବ ସାର୍ ମହଙ୍ଗା ପଡ଼ିବ ଇନ୍ସପେକ୍ଟର ଚିନ୍ତାମଣିକୁ ତୁ ଖବରକୁ ଆରେ ଯାଉନୁ ତୁ ହାଲୁ ସେଇଟା କୋଟା କର ଏ ନେ করে ଆଉ ତୁ ସେଇଟା আবে সোনা বাপো ছুয়া তো এরা কোথায় চিন্তামণিকে খবর তো বিল্ডিংটা খুলতে পারবো অল্প করে যাচ্ছি রইল स्टार्ट है ना कथाटा करेगी ना इधर माइक लाउंगे टाणी दे बुझी पालु बेसी कथा एतले ना नाउ जिन कचिन को स्ट्रेट का मु रखु मोर पूरा दागळ मु पहिले वखा यात्रा दी କିଛି ଆଲୋଚନା କରି ଏଟା ଟାଣିବ ବେଶୀ ସେ ବାଇକ୍ ଦେ କହିଲା ଏଠି ବେଶୀ କଥାବାର୍ତ୍ତା କଲେ ଏଟା ଟାଣିବ ଏଟା ଏଠି ମଝିରେ ଆଇଲା ଏଟା ବା স্যার যদি মারুଛନ୍ତି মতে জীবনু মারি দিন নহলে ମୁଁ ଏଠି যদি বঞ্চিকি চালি যায় তাহলে ଆପଣଙ୍କ এই ମାଡ଼ ମହଙ୍ଗା ପଡ଼ିବ স্যার ওরা বাজা বাজিলা ଲୋକଟାକୁ ଏମିତି ମାରିଲେ ମରିଯିବ ଯେ
ଖାସ୍ ଲୋକ ମୋରି ପାଇଁ କାମ କର ବିଛଣାଟାକୁ ବହୁତ ମାରିଲେ ବେଟର ହବ ଏଥର କେସଟାକୁ ସଲ୍ଭ କରିଦିଅନ୍ତୁ କଣ କହିବାକୁ ଚାହୁଁଛି ତାକୁ ତ ଛାଡ଼ିବିନି କେତେ ବଡ ଦଶଟା ପଡ଼ିଲେ ତମକୁ ମୁଁ ଜେଲ୍ ଭିତରେ ପୁରେଇ ଦେବି ଜମା ରଖନ୍ତୁନି ନିଷ୍ପତ୍ତି ଆପଣଙ୍କ ରାଗ ଥଣ୍ଡା ହବାର ମେଡିସିନଟା ବି ମୋ ପାଖରେ ଅଛି ବେଟର ହବ ମୋ ସହିତ ଦୋସ୍ତିର ହାତ ବଢାନ୍ତୁ ଦେଖିବେ ଏ ଏରିଆରେ ଆପଣ ବିନ୍ଦାସରେ ରହିବେ ବିନ୍ଦାସରେ କିଛି ବୁଝିବୁନି କଣ କହିବାକୁ ଚାହୁଁଛି ଆପଣ ବୁଝିପାରୁନାହାନ୍ତି ଏଇଟା ହଉଛି ଆପଣଙ୍କ ରାଗ ଥଣ୍ଡା ହବାର ମେଡିସିନ ଥାନା ଭିତରେ ଇନ୍ସପେକ୍ଟର ଚିନ୍ତାମଣିକୁ ଜାଣିଛ ଇନ୍ସପେକ୍ଟର ରଣବୀର ଏଠିକି ଆସିଛି ମାନେ ଖାଲି ହାତରେ ଆସିନି ଆପଣଙ୍କ ଟୋଟାଲ ହିଷ୍ଟ୍ରିକୁ ପକେଟ ଭିତରେ ନେଇକି ଆସି କଣ ବିଶ୍ୱାସ ହଉନି ପ୍ରମାଣ ଦରକାର ଗୋବରପୁର ଥାନାରେ ଥିଲାବେଳେ ଗୋଟେ 17 ବର୍ଷ ଝିଅର ରେପ୍ 30 ଲକ୍ଷ ଟଙ୍କାରେ କେସ୍ ରଖାଯାଉ ଖାଲି ସେତିକି ନୁହେଁ ପୁରୀ ଥାନାରେ ଥିଲାବେଳେ ଗୋଟେ ନିରୀହ ଲୋକର ମର୍ଡର କେସ୍ ଆଉ 20 ଲକ୍ଷ ଟଙ୍କାର ସେ ଫାଇଲ କ୍ଲୋଜ ହଁ ଆହୁରି ଅଛି କେନ୍ଦ୍ରାପଡ଼ା ଥାନାରେ ଥିଲାବେଳେ ଆପଣ ଥିଲେ ବାବା ସାରଥୀଙ୍କର ପରମ ତମେ ମୋ ଭିତରେ ଏତେ ଗୁଡା ଡାଟା ନେଇକି ଆସିଛ ମାନେ ତମ ବାଚ୍ଚା ଜାଣିବ ଖାଇବା ତାହେଲେ ଇନ୍ସପେକ୍ଟର ଆମ ଦୋସ୍ତିଟା ଏବେ ଭୁଲ ଦେଖିବୁ ଏଥର ଆମ ବିଜନେସ ପୁରା ଘୋଘା ଚାଲିବ ମାନିବାକୁ ପଡିବ ସାର୍ କଥାକୁ ମାନିବାକୁ ପଡିବ ଆପଣ କାମକୁ ମାନିବାକୁ ପଡିବ ମାନିବେନି ସାର୍ अबे परसू जबे परसू बाबू परशुराम ऐसा क्या न करेगा जब तो बोला था ना डरो चिंता बोली सोवे ତାକୁ ଟିକେ ଦେଖିବା ପାଇଁ ମୋ ଆଖି ଟିକେ ପଥର ପାଲଟି 7 ବର୍ଷ ହେଲା ଛାତିକୁ ପଥର କରି କେମିତି ବଞ୍ଚିଛି ସେ କଥା ସେ ଭଗବାନ ଜାଣ ଏ ଦୁନିଆଟା ମତେ ଅନ୍ଧାର ଲାଗୁଛି ଆଜି ସେ ଅନ୍ଧାରକୁ ଦୂର କରି ମୋ ପୁଅ ମୋ ପାଖକୁ ଆଜି ଫେରି ଆସିବ ଗୋଟେ ମା ପାଇଁ ତା ପୁଅ ହଉଛି ଅମୂଲ୍ୟ ସମ୍ପଦ ଏ ଦୁନିଆର ସବୁ ଅନ୍ଧାରକୁ ଦୂର କରି ମୋ ପୁଅ ଆଜି ମୋ ପାଖକୁ ଫେରି ଆସିବ ମୋ ପୁଅ ଆଜି ମୋ बुझिले ना माँ बाबू आसवा को से मु देखो जी तम गोड़टा आ तळे ତମର ଦିଟା ଚେୟାର ନା ହବନି माँ आपण मेडिसिन खाइ चंती ଆଉ ଜଣ କାଇଁ ଯାଇଛି ଆଣିବା ପାଇଁ ଗୋଟେ ଜିନିଷ ନେଲେ ନେଲେ ଟାଣି ଆଣିବ ए मेडिसिन ता खाइ देले नले देह खराब हेइ जीवो जे माँ ମାଧବ माँ ମୋ ପୁଅ ହଉଛି ମୋ ପାଇଁ ମେଡିସିନ ମୋ ରୋଗକୁ ଦେଖିଦେଲେ ମୋ ରୋଗ ଆପେ ଆପେ ଭଲ ହେଇଯିବ ମୋର ମେଡିସିନ ଖାଇବା ଦରକାର ନାହିଁ माँ गोटे कथा कहबे किछि खराब भाबिबोनी माँ मुए दुनिया रे एते माँ पुओ को संपर्क देखिछि हेले तम परी माँ पुओ संपर्क मु कोउठी देखिनि तमे जेमिति बाबूଙ୍କ ପାଇଁ पुओ पुओ होउछ बाबू भी समझते मिसमिति तम ପାଇଁ माँ माँ हबु तमे जेमिति दुनिया रे एका माँ पुओ हेइछ ତୁ ଠିକ କହିଛୁ ମାଧବ ମୋ ଜଗୁ ପାଇଁ ମୁଁ ହଉଛି ଗୋଟେ ପାକିଳି ମା ସେଦିନର କଥା ତୁ ଜାଣିନୁ ମାଧବ ମୋ ଜଗୁଟା 2 ବର୍ଷର ହେଇଥାଏ ଠିକ ସେ ବାପା ବୋଲି ଡାକି ପାରୁନଥାଏ ହଠାତ୍ ସେ ଆମମାନଙ୍କୁ ଛାଡ଼ି ଆର ପାରିକି ଚାଲିଗଲେ ଏ ଅକଳରେ ତାଙ୍କ
ଏବେ ବସିଥାଏ ଏଇ ଦୁଆର ବନ୍ଧରେ ମୋ ଚକୁଟା ଡେରି ହେଇ ଖନେଇ ଖନେଇ ବାପା ବାପା ବୋଲି ରଡ଼ି ଛାଡୁଥାଏ। ଏ ମା ତମେ ଜମା କାନ୍ଦ ନା, ତମେ କାନ୍ଦିଲେ ନା ମତେ ଭାରି କାନ୍ଦ ମାରିବ। ମା ମୋର ଭୁଲ ହେଇଯାଇଛି। ମାଧବ, ସେଇ ଦିନଠୁ ଆମେ ମା ପୁଅ ଦୁହିଁଙ୍କର ସାହାରା ପାଲଟି ଯାଇଛୁ। ମୁଁ ତାହା ପାଇଁ ବଞ୍ଚିଛି, ସେ ମୋ ପାଇଁ ବଞ୍ଚିଛି। ତାକୁ ନ ଦେଖିଲେ ମୁଁ ଯେମିତି ଅନ୍ଧୁଣି ପାଲଟି ଯାଇଛି ମୁଁ। ମା ତମେ ଜମା ବ୍ୟସ୍ତ ହୁଅ ନା, ଏଥର ବାବୁ ଆସିଲେ ନା ଏ ଘରଟା ଖାଲି ହସ ଖୁସିରେ ଫାଟି ପଡିବ। ମା এই ঘরে 11টা বাজিলানি, বাবু আসবা সময় হয়ে গেলানি যে। মা এই নিও যাওনি স্টান্ডার্ড ছিল বালুনি আরে মা তুই সকাল সকাল মন্দির যাই আসিলনি? মা খালি কোন মন্দির যাইছিলে, মন্দির যাই ভোগ লগাই পানি চড়াই বাবুଙ୍କର শুভ মনাসিবা হয়ে যাইছিলে পরা। এ মাধব দিও মা, এইটা নি বাবুকে বেডরুমের বন্ধরে ঢোকাই দাও। আদিও এই মাধব নিও, এইটা নি এ ফুলটা ধরে ঠাকুর ঘরে রাখি দাও। আদিও ঠাকুর দিদি কোন ଆଉ ଯଦି କିଛି ଅଛି ଦଉନ, ବାବୁଙ୍କ ପାଇଖାନା ଘରେ ଡାକି ଦେବି। ମାଧବ ଓହୋ ମାଧବ তোর ସବୁବେଳେ ଥଟା। ଆରେ ସେ କଣ ନୂଆ କରି ଆଜି ମନ୍ଦିର ଯାଉଛି? ସେ ତ ସବୁଦିନ ମନ୍ଦିର ଯାଉଛି। ସବୁଦିନ ଆଜି ଭିତରେ ଫରକ ଅଛି ମା। ମା ଦେଖୁନ ନେଲା ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ କଥା ଗୁଡାକ ଭାରି ଆଜି ନୂଆ ନୂଆ ଲାଗୁଛି ଯେ। ମାଧବ তুমি একটু গলো ଆଜ୍ଞା ଦିଦି। যাও আচ্ছা মা নিনা বাবু আজ 11টা বেলা আসবে বলে কইଥିଲେ। এই তো 11টা বাজে গলানি পড়া ମୁଁ ଦେଖୁଛି ମୋଠୁ ତୁ ବ୍ୟସ୍ତ ହେଇ ପଡୁଛୁ। ଆରେ ତାଙ୍କର ଫ୍ଲାଇଟଟା ପହଞ୍ଚିଲେ ତ ସେ ଆସିବ, ତୁ କାହିଁକି ବ୍ୟସ୍ତ ଅଛୁ କହିଲୁ? ହଁ ମା ମୁଁ ବି ସେଇ କଥା ଭାବୁଛି, 11ଟା ବାଜିଲାଣି ଏଯାଇ ଆସିନାହାନ୍ତି। ତାହେଲେ ହେଇ ପରା ମୋ ଜଗୁ ଆସିଲାଣି। ଜଗୁ ମାମା ମୁଁ ବି ତ ପାଖରୁ ଅଲଗାନି ଦେଖିବ ମାନା, ମୁଁ ଏଇ ଇଣ୍ଡିଆରେ ରହି ମୁଁ ସିନା ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଆମେରିକା ଯାଇଥିଲି, ହେଲେ ଆମ କମ୍ପାନୀକୁ ଇଣ୍ଡିଆର ନମ୍ବର 1 କମ୍ପାନୀ କରିବ ବାବା। ଓହୋ ଆମ ସେ କମ୍ପାନୀ କଣ ହବ କହିଲୁ? ତୋ ବାବା ଯେତିକି ତୋ ପାଇଁ ଛାଡ଼ି ଦେଇ ଯାଇଛନ୍ତି ହାତ ଖୋଲି ବାଣ୍ଟିଲେ ବି ସରିବନି। ଆମ ସେ କମ୍ପାନୀ ପାଇଁ କିଛି ଦରକାର ନାହିଁ ହେଲା। ନାଇଁ ନାଇଁ ମାମା, ମୁଁ ତୋ କଥା କିଛି ଶୁଣିନି। ଦେଖ ମାମା, କେବଳ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଫରେନ୍ ଯାଇଥିଲି। ତୁ ଦେଖିବ ମାମା, ମୁଁ ଏଇ ଇଣ୍ଡିଆରେ ଆମ କମ୍ପାନୀକୁ ପୁରା ଇଣ୍ଡିଆର ନମ୍ବର 1 କମ୍ପାନୀ କରିବି। ଆଉ ସମସ୍ତେ ଜାଣିବେ ଏ ଜଗନ୍ନାଥ ପଟବର୍ଦ୍ଧନ ନମ୍ବର 1 ଇଣ୍ଡଷ୍ଟ୍ରିଆଲ ସନ୍ ଅଫ୍ ଜାଗେଶ୍ୱରୀ ପଟବର୍ଦ୍ଧନ। ମୁଁ ଜାଣିଛି ତୁ ଯାହା ଛୁଇଁବୁ ସୁନାରେ ଯିବ ହେଲା। ତୁ ଜାଣିଛୁ ଆରେ ମାମା, ନେଇନା ଏମିତି ଚୁପଚାପ ଛିଡ଼ା ହେଇଛି କିଛି କହୁନି। ହେ ନେନା ଯା କହ, ସତରେ ପୁରା ହିରୋଇନ ଭଳି ଦେଖ। ମୋର ହିରୋଇନ କଥା ଦରକାର ନାହିଁ। ମୁଁ ଯୋଉଠି ଅଛି ଏକଦମ ଠିକ ଅଛି। ଗୋଟେ କଥା, ମୁଁ କଣ ଚେଞ୍ଜ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ତମେ କିନ୍ତୁ ବଦଳି ଯାଇଛ। ବଦଳିବନି କେମିତି? ଏତେ ଦିନ ଫରେନରେ ରହିଲା, ବଦଳିବନି କେମିତି? ବାବୁ ମୋ କଥା ମନେ ଅଛି ନା ନାଇଁ ଯେ? କେମିତି ଅଛୁ କହିଲୁ? ବାବୁ ମୁଁ ଏ ଘରେ ଅଛି ମାନେ କଣ ଖାଲି ଘର ଭାବରେ
ରଖିବି ଖାଲି ଭଲ ନା ବାବୁ ବହୁତ ଭଲରେ ଅଛି ବାବୁ ଏ ମାତାଲ ଆଜ୍ଞା ବାବୁ ଏ ଆମେ ପରେ କଥା ହବା ତୁ ଗଲୁ ଗଲୁ ଗାଡ଼ିରୁ ମୋ ଲଗେଜ ଗୁଡ଼ା ନେଇ ଆସିବୁ ଏଇ ଯାଉଛି ସାଙ୍ଗେ ସାଙ୍ଗେ ବାବୁ ଆଜି ମୋ ନିଜ ହାତରେ ତମକୁ ରୋଷେଇ କରି ଖାଇବାକୁ ଦେବି। ତମ ମନ ପସନ୍ଦ ନୁହଁ ମ ମୋ ମନ ପସନ୍ଦ କଣ ବିଦେଶିବାକୁ ଖାଇବେ ତ ନିଶ୍ଚୟ ଆରେ ମୁଁ ବି ଫ୍ଲାଇଟରେ ବସିଲା ବେଳେ ସେ ଗୋଟେ କଥା ଚିନ୍ତା କରୁଥିଲି ସେ ବିଦେଶୀ ଖାଦ୍ୟ ଖାଇ ଖାଇ ମୁଁ ପୁରା ବୋର ହେଇଗଲିଣି ଆକ୍ଚୁଆଲି ମୁଁ କେତେବେଳେ ଘରେ ପହଞ୍ଚିବି ଦେଶୀ ହାତ ରନ୍ଧା ଖାଇବି ମୁଁ ସେଇ କଥା ଚିନ୍ତା କରୁଥିଲି ବା ଜଗୁ କଣ ହେଲା ମାମା ଏଇନା ହାତ ରନ୍ଧା ଥରେ ଖାଇଲେ ନା ତୋ ପାଟିରୁ ଜମା ଛାଡ଼ିବନି। ତାମାନେ ଆମ ନେଲା ରୂପରେ ଗୁଣରେ ସବୁଥିରେ ନମ୍ବର ୱାନ୍ ଏ ନା ତୁ ଚାଲୁ ଚାଲୁ ଜଲ୍ଦି ରୋଷେଇ କରି ମୁଁ ଖାଇବି ଆରେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଜାଣିଲୁ ଅନେଇଲୁ ପ୍ରତ୍ୟେକ ଦିନ ତୋ ପାଇଁ ମନ୍ଦିର ଯାଇ ତୋ ପାଇଁ ଶୁଭ ମାନୁଛି ବୁଝିଲୁ। ସତ କଥା ମାମା ହଁ ଯାଉ ମୋ ପାଇଁ ତ କେହି ଜଣେ ଚିନ୍ତା କରୁଛି ଥ୍ୟାଙ୍କ ୟୁ ସୋ ମଚ୍ ନେଲା ତମ ଖାଇକୁ ସେତିକି ଟିକେ ଅଧିକା ହେଇଯାଉନି ଅଧିକା ହେଇଯାଉନି ଜଗୁ ନେଇନା ପରେ ଝିଅ କୋଟି କରି ଗୋଟିଏ ଅନେଇଲୁ ଝିଅ ତ ନୁହେଁ ହୀରା ଖଣ୍ଡେ ବୁଝିଲୁ ପ୍ରତ୍ୟେକ ଦିନ ମନ୍ଦିର ଯାଇ ତୋ ପାଇଁ ଦୀପ ଜାଳି ଠାକୁର ପାଖରେ ଶୁଭ ମନାଉଛି। ମାନେ ନେନା ମୋ ପାଇଁ ଏତେ ଚିନ୍ତା କରୁଛି ଯାଉ ନେନା ଥ୍ୟାଙ୍କ ୟୁ ସୋ ମଚ୍ ୟୁ ଆର୍ ସୋ ଲଭଲି ସୋ ସୁଇଟ୍ ଏ ଚାଲ ମତେ ଭାରି ଭୋକ ହେଲାଣି ହଉ, କଣ ଠିକ ଟିକେ ଅଛି। ଖାଇବାକୁ ଦବୁ ଚାଲ କଣ ଚାଲ ଆରେ ବାବା ଜଲ୍ଦି ଆ ଚାଲୁଛୁ କଣ ନା ଆରେ ମତେ କୁଆଡେ ଭୋକ ହେଲାଣି ହଉ ଚାଲ। ଚାଲ ଏତେ ଦିନ ପରେ ମୋ ଜଗୁ ଆଜି ଫେରିଛନ୍ତି ମୁଁ ଆଜି ମୋ ନିଜ ପସନ୍ଦ ମୋ ନିଜ ପସନ୍ଦ ମୋ ନିଜ ହାତରେ ସବୁ ଖାଇବା ତିଆରି କରିଦେବି ସତରେ ମୋ ଜଗୁ ବହୁତ ସୁନ୍ଦର ଆଇ ଲଭ୍ ୟୁ ଜଗୁ ଆଇ ଲଭ୍ ୟୁ। Thank you.
ମା ମା ଟିକେ ଜଲ୍ଦି ଆସିଲେ ହଁ ଯାଉଛି ଯାଉଛି। ଶୀଘ୍ର ଆସନ୍ତୁ। କଣ ହେଲା? ମା ଏ ବାବା ଜଣକ ଭାରି ଭୋକରେ ଥିଲେ, କହିଲେ କଣ ଟିକେ ଖାଇବେ ବୋଲି। ମା ମୁଁ ତାକୁ ଘର ଭିତରକୁ ନେଇ ଆସିଛି। ପ୍ରଣାମ ବାବା। ସକମାଲିକେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ଗୋଟେ ଗୋଟେ କିଛି ଅଲଗା ଅଲଗା ଲାଗୁଛି ମା, କିଛି ଗୋଟେ ଭୁଲ ଅଛି। ଅଲଗା ଅଲଗା ଲାଗୁଛି? ଭୁଲ ଅଛି? କଣ ହେଇଛି ଖୋଲିକି କହୁନାହାନ୍ତି ବାବା। ମା ଆମର ଭାରି ଠାକୁର ବିଶ୍ୱାସୀ ବାବା। ଯୋଉଟା ଭାଗ୍ୟରେ ଲେଖା ଅଛି ତାକୁ କେହି ଲିଭେଇ ପାରିବେନି। କପାଳରେ ଲେଖା ଅଛି ମାନେ ତାକୁ ଭୋଗିବାକୁ ପଡିବ। ସ୍ୱୟଂ ଭଗବାନ ବି ଭୋଗିଥିଲେ, ଆମେ ତ ସାମାନ୍ୟ ମଣିଷ। ବାବା କଣ ହେଇଛି କଥାଟା ଖୋଲିକି କହୁନାହାନ୍ତି। ବୁଝେଇ ଦଉଛି। ଆଚ୍ଛା ମା, ରୋଗ ହେଲେ ତମେ କଣ କର? ଲୋକ ହେଲେ ଆମେ ଡାକ୍ତରଖାନା ଯାଉ ଆଉ ଔଷଧ ଖାଉ ବାବା। ଠିକ ସେମିତି ଭାଗ୍ୟ ଖରାପ ଥିଲେ ତା ପାଇଁ ବି ଔଷଧ ଅଛି। ଆଗକୁ ବିପଦ ମାଡ଼ି ଆସୁଛି ମା, ତା ପାଇଁ ବି ଔଷଧ ଅଛି। ଆଗକୁ ରୋଗ ହବାର ସମ୍ଭାବନା ଅଛି, ତା ପାଇଁ ବି ଔଷଧ ଅଛି। ମାମା ହେରି କଣ ପାଇଁ ହେଉଛି? ଏ କିଏ ମାମା? ଏ କିଏ? ସକା ମାଲିକ ଏକ। ଜଗୁ ଫକୀର ବାବା ଭୋକ ଲାଗୁଥିଲା, ଖାଇବାକୁ କହିଲେ ମାଧବ ତାକୁ ଘରକୁ ଡାକି ଆଣିଲା। ମାଧବ ଏଇଟା ହୋଟେଲ ନା ରେଷ୍ଟୁରାଣ୍ଟ? ଯାହାକୁ ନେଇ ତାକୁ ଘର ଭିତରକୁ ଡାକି ଆଣୁଛୁ। ନେଇ ବେଟା, ଫକୀର ବାବା ମୁଁ ଏବେ କିଛି ମିଳିଗଲେ ମୁଁ ଚଳିଯାଏ। ସେଟା ଘର ଭିତରକୁ ପଶି ଆସୁଛୁ। ତୋର ସାହସ କେମିତି ହେଲା ବେ? ଏ ଗଙ୍ଗା ଭିତରକୁ ପଶିବାକୁ ଯେତେ ଶୀଘ୍ର ବାହାରୁଛୁ ବାହାର କହିଲେ। ଓ ଜଗୁ ଗରିବ ଲୋକ, ସେ ଆସିଛନ୍ତି ଯେତେବେଳେ କିଛି ଦେଇଦେଲେ ସେ ଚାଲିଯିବେ। ନାଇଁ ମାମା ତୁ ଏମାନଙ୍କୁ ଜାଣିନୁ, ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଏମାନେ ଦିନରେ ଘର ଘର ଭିକ ମାଗିବେ ଆଉ ରାତି ହେଲେ ଏମାନେ ଘରେ ପଶି ଚୋରି କରିବେ। ଶୀଘ୍ର ତୁ ଯିବୁ ନା ପୋଲିସକୁ ଫୋନ କରିବୁ। साधु को चोर नहीं बोलते बेटा। वो एठाको चोरी करिबा को आसीनी। वो फकीर बाबा बेटा, भगवान तुमको एते देइछंती, ए फकीर बाबा किछि देई देले तमर काम होइछनी बेटा। ତୁ ଯେତେ ଶୀଘ୍ର ପାରୁଛୁ ତୁ ଯା, ବାକି ସାମନେ ଯା। ତୁ ଘରେ ବସି ଏତେ କଥା ପାଇଁ ତୋ ସାହସ କେମିତି ହେଲା? ଯେତେ ଶୀଘ୍ର ପାରୁଛୁ ଯା। ଦେଖନ୍ତୁ ବାବା, ମୋ ପୁଅ କିଛି ଠିକ ଭୁଲ ଠିକ କହୁନାହିଁ। ଆଜିକାଲି ଦିନ ଦିହି ପରେ ଚୋରି ଡକାୟତ ହଉଛି। ଚୋର କିଏ ସାଧୁ କିଏ ଚିହ୍ନିବ କେମିତି କହିଲେ? ମୁଁ ଜାଣି ପାରୁଛି ମା, वो फकीर बाबा निको मागिले चले, ମୁଁ ଏଠାକୁ ଚୋରି କରିବାକୁ ଆସିନି। ଜଗୁ ବାବା ଗରିବ ଲୋକ, କିଛି ଦେଇଦେଲେ ସେ ଚାଲିଯିବେ।
ঠিক আছে মা এই নে 100 টাকা নে এটা সিঙ্গা বলছো চল যা ভাই বললা বাবা পয়সা তো পাইলে আপনি তো যাতো ବାବୁ 100 ଟଙ୍କା ଦେଲେଣି ଏକାବେଳେ ଏତେ ଟଙ୍କା ମୁଁ କେବେ ଦେଖିନି ଯେତେବେଳେ 100 ଟଙ୍କା ଦେଲେଣି ତା ବଦଳରେ କିଛି ନ କହିଲେ ଖରାପ ହବନି ମା ଏ ଘରକୁ ଗୋଟେ ବହୁତ ବଡ ବିପଦ ଆସୁଛି ବହୁତ ବଡ ଅଘଟଣ ଘଟିବାକୁ ଯାଉଛି ମା ନାଇଁ ବାବା ତୁ ତାକୁ ଜାଣିବୁ ଏମାନେ ଏମିତି ମିଛ କଥା କହି ଲୋକମାନଙ୍କୁ ଭୟଭୀତ କରିବେ ଆଉ ଏମାନେ ଲୋକମାନଙ୍କୁ ଟଙ୍କା ମାଗିବେ ଟଙ୍କା ଟଙ୍କା ମୋର କଣ ହବ ବେଟା ମୁଁ ତ ଫକୀର ବାବା ଭିକ ମାଗିଲେ ଚଳେ ମା 100 ଟଙ୍କା ଦେଇଛ এই তাবিজটা রাখ ଆକୁ ପିନ୍ଧିଲେ ହୁଏତ ଗ୍ରହ କିଛି ଗ୍ରହ କଟିଯିବ What nonsense! ତୁ ତାବିଜ ଦେଖିଲେ ମୁଁ ଭୟଭୀତ କରୁଛୁ ବାହାର କରୁ କଥା ବାହାର ସେ ବାବାକୁ ଏମିତି ବ୍ୟବହାର ଦେଖେଇ ତ କିଛି ଠିକ କରିନୁ ବାବା ନାଇଁ ମାମା ମୋତେ ବିଶ୍ୱାସ କର ଯଦି ଏଇ ଫକୀରଟା ଭବିଷ୍ୟତ ପାଇପାରୁଥାନ୍ତା ତାହେଲେ ସିଏ କାହିଁ ଘର ଘର ବୁଲି ଭିକ ମାଗୁଛି କଥା କଥା କହିଲୁ ସେ ଯଦି ସେ କାହାର ଭବିଷ୍ୟତ ଏମିତି ନିର୍ଦ୍ଧାରଣ କରିପାରୁଥାନ୍ତା ତାହେଲେ କାହିଁକି ଦ୍ୱାର ଦ୍ୱାର ବୋଲି ଭିକ ମାଗି ନିଜେ ଚଳୁଛି ନାଇଁ ମାମା ଏମାନଙ୍କୁ ବିଶ୍ୱାସ କରୁ ମା ବାବୁ ଠିକ କହୁଛନ୍ତି ଏଇ କିଛି ଦିନ ତଳେ ପରେ ଖବର କାଗଜରେ ବାହାରିଥିଲା ଏମିତି ବାପା ମାନେ ଘରେ ପଶି 4 ଜଣକୁ ମାରି ଦେଇଛନ୍ତି ଆଉ ତାଙ୍କ ସୁନା ରୂପା ସବୁ ଚୋରି କରି ନେଇ ଯାଇଛନ୍ତି ମା ଠିକ କଥା ଆଜିକାଲି ଦୁନିଆରେ କାହାକୁ ବା ବିଶ୍ୱାସ କରିବୁ ମୋ ଛାଡ ସେ କଥା ତୁ ଗଲୁ ଜଗୁ କେତେ ବାଟ ଆସିଲୁ ତୁ ଚାଲୁ ଟିକେ ରେଷ୍ଟ ନେବୁ ଆଚ୍ଛା ବାବା ନାଇଁ ମାମା ମୋର ରେଷ୍ଟ ନେବାର ପ୍ରଶ୍ନ ଉଠୁ ମୁଁ ଆମ କମ୍ପାନୀକୁ ଇଣ୍ଡିଆର ନମ୍ବର 1 କରିବି ମୁଁ ଆଜି ଗୋଟେ ମିଟିଂ ରଖିଛି খুব কম দিন ভিতরে মিনিমাম 3 মাস ভিতরে ମୁଁ 400 କୋଟି ଟଙ୍କାର ଗୋଟେ ନିୟମ ପ୍ରୋଜେକ୍ଟ କରୁଛି ସମସ୍ତେ ଜାଣିବେ ଇଣ୍ଡିଆର ନମ୍ବର 1 ଇଣ୍ଡଷ୍ଟ୍ରିଆଲିଷ୍ଟ ଏ ଜଗନ୍ନାଥ ପଟବର୍ଦ୍ଧନ ସନ ଜାଗେଶ୍ୱରୀ ପଟବର୍ଦ୍ଧନ ଓହୋ ମୁଁ ଜାଣିଛି ଯାହା ଜିଦ ଧରିଛୁ ତୋ ବାବାଙ୍କର ତୁ ସେଇଆ କରିବି ମାମା ମୁଁ ସବୁ କରିବି ଯେ ହେଲେ ତୋ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ସବୁବେଳେ ଥିବା ଆରେ ବାବା ମୋ ଆଶୀର୍ବାଦ ହାତ ତୋ ଉପରେ ସବୁବେଳେ ଅଛି କାହିଁକି ମିସ୍ କରୁଛୁ କହିଲୁ ମାମା ଆଚ୍ଛା ନିଲମ କୁଆଡେ ଗଲା ନିଲମର ଦେଖା ନାହିଁ ଭାଇ ଏ ନିଲମ My sweet sister. ଓ ସୁସି ବାବା କଣ ତତେ ମୁଁ ଖୋଜୁଛି ପାଉନି କୁଆଡେ ଆଚ୍ଛା ଭାଇ ତୁ ମୋତେ ଗୋଟେ କଥା କହିଲୁ ମୁଁ ତତେ ଏୟାରପୋର୍ଟରେ ଅପେକ୍ଷା କରିଛି ହେଲେ ତୁ ସିଧା ଆସି ଘରେ ପହଞ୍ଚିଗଲୁଣି ଆରେ ମୁଁ କଣ କରିବି କହିଲୁ ମୁଁ ଭାବିଲି ତୁ ଘରେ ଥିବୁ ତମ ସାଙ୍ଗମାନେ ବି ଥିଲେ ମୁଁ ସେପଟେ ପଳେଇ ଆସିଲି ଭଲ ନମସ୍କାର କଥା ଭାଇ अरे रोडी ये बाबा ए बाबा ए रोडी सुतरे गाड़ी बाड़ी ओड़ी तू पूरा विराट कोहली वाला देखाउ छिवा ए ଭାଇ ଆପଣ ବି ବହୁତ ବଢିଆ ଦେଖାଯାଉଛନ୍ତି କେମିତି ଅଛନ୍ତି କହୁନାହାନ୍ତି थोड़ा रोडमेन मोर तुमको ओडे देखो ହଁ तम हाथ मो भूणी हाथ जेते जाओ मो भूणी आखिरे के लुआ दबोनी इट्स माय रिक्वेस्ट ଦେଖନ୍ତୁ ଭାଇ ନିଲମ ମୋର ଗୋଟିଏ ବୋଲି ସ୍ତ୍ରୀ ମୁଁ ତାକୁ ମୋ ଜୀବନଠୁ ଅଧିକା ଭଲ ପାଏ ଆଉ ଏମିତି କହି ଆପଣ ମୋତେ ଛୋଟ କରି ନିଅନ୍ତୁ ତା ଛଡା ନିଲମ ଆଖିରେ ଲୁହ ଦେବା ତ ଦୂରର କଥା ତା ପାଦରେ କଣ୍ଟାଟିଏ ଫୁଟିଲେ ମୋ ଛାତିରେ ଛୁରୀ ହେବ ଆମେ ଜାଣିଛୁ ବାବା ତମେ ନିଜକୁ କେବେ ବି ଦୁଃଖ କରନି ତମେ ତ ବହୁତ ସୁଖରେ ରଖିଛ କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା ए नीलम तोर कोन दुख तू कह तो भाई छोटे से सॉल्व कर दो कह तो दुख कह ମୁଁ କଣ କହୁଥିଲି କି ଭାଇ ଆରେ କଣ କହିଲା କଥା ଖୋଲିକି କହୁନ अरे कौन कौन मुंह होसु अरे रणबीर को कहले କଥା କୁହ ନାଇଁ ଭାଇ କଥା କଣ କି ମୋ ବିଜନେସ ଏବେ ବହୁତ ମାନ୍ଦା ଚାଲିଛି ଲସ୍ ଉପରେ ଲସ୍ ମୁଁ ଫାଇନାନ୍ସିଆଲି ବହୁତ ୱିକ୍ ହେଇ ପଡିଛି ଆଉ ସେଇଥିପାଇଁ কোন টঙ্কা দরকার কেতে টাকা দরকার
कंपनी रे आपको पार्टनर रखले केमिति होता कौन भाई मु कोन भूल कइले कि ए नीलम एक्चुअली कथा कोन की मुझे पार्टनरशिप बिजनेस पे भरोसा करे पार्टनरशिप बिजनेस हो चला तू तो बड़े कहू छु मो एक काम कर मु जो कंपनी करी ସେଥିରେ ରଣବୀର କୁ ଚିଫ୍ ମ୍ୟାନେଜର କରିଦେଲେ କେମିତି ହବ ସବୁ କିଛି ସିଏ ବୁଝନ୍ତା बढ़िया हो भाई बहुत बढ़िया हो थैंक यू भाई थैंक यू सो मच थैंक यू बाहर लोग मैनेजर रहिबा अपेक्षा निज लोक रहिले हम कंपनी आगु डेवलपमेंट हो अरे ମୁଁ ଭାବୁଥିଲି ଥ୍ୟାଙ୍କ ୟୁ ଉପରେ କ'ଣ ଅଛି ସେଇଟା ଖାଇବାକୁ କହିବି କ'ଣ ଅଛି ଥ୍ୟାଙ୍କ ୟୁ ଉପରେ କ'ଣ ଅଛି ଭାଇ ଥ୍ୟାଙ୍କ ୟୁ थैंक यू सो मच ଏ ଥ୍ୟାଙ୍କ ୟୁ ଉପରେ ତ ଏଇଟା ଅଛି ତମମାନେ ସମସ୍ତେ ଖୁସିରେ ରହିଲେ ମୁଁ ବହୁତ ଖୁସି ତମମାନଙ୍କ ଖୁସି ए मामा हम से खुशी रही हेले तू आशीर्वाद तो हाथटा हम मुंडो पर सब बेले रही गला मामा वाह सब तो फास्ट बात करो मो पड़ोसी हटे बोली मते अलग कर देले ना मां अरे मां एमिति काहे भाबुछु कहलो मां तू पर सबले भाई मो मन रे अछु तू ना ए घर जवड़ा हे जाइछु जो तू ए घर रहिलुनी तू ए घर जने मेंबर हे साथी ताछड़ा मो के जगु आपा कथा दे सारजंती तते मेंबर करछंती जगु सहित बात कर देले मोर छुट्टी सामाने आज पटे मो नेना बोली भाबुतली सामाने तमे होत मो भाउजा सोई भाउजा अरे आपको ये कहबो किसको हां यस नेना तो आपा दिने कंपनी रो वर्कर हिसाब रे काम करथि हेले आज तमे से कंपनी मालिकंकर स्त्री होबा को जाउ माने कंपनी रो मालिक या नहीं नहीं एगोर मालिक रे होबा पई मु केबे भी इच्छा करिनी एगोर घर तन संपत्ति ଉପରେ କିଛି ମୋର ଦରକାର ନାହିଁ ମୋର ତାର ମାଙ୍କ ପାଦ ତଳେ ଥିଲା ସାରା ଜୀବନ ଏ ମାଙ୍କ ପାଦ ତଳେ ମୋର ସ୍ଥାନ ରହିବ ଆରେ ବା ତୋ ସ୍ଥାନ ମୋ ପାଦ ତଳେ ନୁହେଁ ତୋ ସ୍ଥାନ ହେଉଛି ମୋ ଜଗୁର ହୃଦୟରେ नहीं मामा मो हृदय रे मो आउ जण को स्थान दे सारी କେମିତି କଣ କହୁଛୁ से नेना नुह से होची सिमरन मो फरन रे पाठ पढला मो सिमरन बोली गोटे झियो को भलो पाऊ आ मु भी ताको बाहाय बोली कथा दे सारी আর তো বাপা भी नैना को मोह करे बेटा बाबा को কথা ଦେଇଛନ୍ତି नहीं मामा मो सिमरन मो स्त्री हो बोली मु भाभी सारी तो आपन शेष इच्छा रखिबुनी मनुष्य मामा मोर नैना प्रति सिंपैथी अछि हेले जे जाको मु से दृष्टि देखिनी ताको केमिति मो जीवन साथी बोली मु ग्रहण करी ता छड़ा मो खुशी सिमरन पाकर अछि सिमरन को मु जदी बाहर होबे मु तो सारा जीवन कांदी हेले सिमरन ता पागली तू को मामा मु कॉल करली तू को भाई एकदम ठीक कथा कहउछन ताପରେ भी जने वर्कर कर दियो अरे जगन्नाथ पटवर्धन का स्त्री होबा हेले सेमिति ओरे फैमिली बैकग्राउंड थिबा दरकार ना ताପରେ भी आई कर केते हाई सोसाइटी रो फ्रेंड्स माने अछन आ समाने एतबेले पचारिबे भाई कोन उत्तर देबे कि मो कंपनी वर्कर रो झियो होची मो स्त्री अरे भाई गो इज्जत रहिबो तो ए तुमको इतना कथा कहबो के कहू हां पागल कोटिका ए चलो चलो अरे अरे ना भाई एतु दिन पर फरेलु आछंती मटन चिंगुडी टिके हबो सोडा बिणी मिसिकी खाइमु तापर जिबिना ना कोन कुतन भाई देखि अछि बस अरे भाई टिके देखि अच्छा मामा मु कोन कहूतिर कि मु जदि नेनार बाहागर आउ चौड़ी कर दबा गोटे भल घर पात्र देख करबा किछ असुविधा होबनी जते टंका खर्च हो मु करी थाउ थाउ जगरो एतिकी कहितले मो पाई यथेष्ट मात्र एते दिन धरे एक घरे को रखी मो खाइबा पीबा पितिबा नाही माने कोउतरे भी असुविधा है
ନା ଆରେ ତୁ ମୋତେ ଭୁଲ ବୁଝୁଛୁ। ନାଇଁ ନାଇଁ ମା ସତ କଥା କହିଥିଲେ କ୍ଷତି କଣ ମା ଆଜି ବି ସତ ପ୍ରକୃତିରେ ରାଜି ମୋ ପାଇଁ ଆପଣ ଏତିକି କରିଛନ୍ତି ଏଇଟା କଣ କମ ପଡେ ନାଇଁ ନା ନାଇଁ ନାଇଁ ମୁଁ ଆପଣଙ୍କୁ ଭୁଲ ବୁଝିପାରିବିନି ଜଗନ୍ନାଥ ମୁଁ ଆପଣଙ୍କୁ ଭୁଲ ବୋଲିଆ ଧର୍ମବତୀ ସହିବନି ଆପଣ ଯାହା କହୁଛନ୍ତି ଏକଦମ ଠିକ କରୁଛନ୍ତି ଏ ଘରେ ବହୁ ହବାର ଯୋଗ୍ୟତା ମୋର ନାହିଁ ଆଜି କିନ୍ତୁ ମୁଁ ବହୁତ ଖୁସି କାହିଁକି ନା ଛୁଟିବା ଆଗରୁ ମୁଁ ଚାଲିବା ଶିଖି ଯାଇଛି ଏ ଯୋଗୁ ଆଖିରେ ଲୁହ ଦେଇ କିଛି ଠିକ କଲୁରେ ତୋ ପାଇଁ ଅଭିଶାପ ପାଲଟିଯିବ ବାବା ତୋ ପାଇଁ ଅଭିଶାପ ପାଲଟିଯିବ ମାମା ତୁ ମୋତେ ଟିକେ ବୁଝିବାକୁ ଚେଷ୍ଟା କର ମୁଁ ଯାହାକୁ ଭଲ ପାଇବି ଯାହା ପ୍ରତି ମୋ ହୃଦୟରେ ସ୍ଥାନ ନାହିଁ ମୁଁ ତାକୁ କେମିତି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବି ମୋ ଖୁସି ସିମରାନ ପାଖରେ ଅଛି ସତ କହୁଛି ମାମା ସିମରାନ ମୋତେ ନ ପାଇଲେ ପାଗଳି ହେଇଯିବ ମୁଁ ମାନୁଛି ନେନା ସହିତ ମୁଁ ବହୁତ ଭଲ ସାଙ୍ଗ ନେନା ସହିତ ମୁଁ ଛୋଟବେଳେ ମିଶାମିଶି କରେ ହେଲେ ନେନାକୁ ମୁଁ ଜୀବନ ସାଥୀ କରିପାରିବିନି ମାମା ତୁ ମୋତେ ଭୁଲ ବୁଝୁନୁ ତୁ କହିଲି ମାମା ମୁଁ କଣ କରିବା ଦରକାର ଠିକ ଅଛି ତୋ ବାପା ତ ଦୁନିଆରେ ନାହାନ୍ତି ତୋ ଖୁସିରେ ମୋ ଖୁସି ତୋ ଖୁସି ଯେତେବେଳେ ସୁନ୍ଦର ପାଖରେ ଅଟକି ଯାଇଛି ମୁଁ ସେଥିରେ ରାଜି ତୋ ଖୁସି ମୋ ଖୁସି ମୋର କିଛି କହିବାର ନାହିଁ ମହିଳାର ଭାଗ୍ୟ ତାକୁ ଯୁଆଡ଼େ ନେଇଯିବ ସେ କଥା ସିଏ ଭଗବାନ ଜାଣେ ମୁଁ ଆଉ କଣ କରିପାରିବି କଣ କରିପାରିବି ନେଇନା କୁଆଡ଼େ ଯାଉଛ ଦିଗହରା ଚଢ଼େଇ ବାଟକୁ ପଥି କର କିଛି ଠିକଣା ନଥାଏ ମା କିଛି ଠିକଣା ନଥାଏ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ମୁଁ ବୁଝିପାରି ନଥିଲି ଆଜିଠୁ ମୁଁ ନିଜକୁ ମୁଁ ବୁଝିବାକୁ ଚେଷ୍ଟା କରିବି ମୁଁ କିଏ ମୋ ପରିଚୟ କଣ ମୋ ଠିକଣା କୋଉଠି ନା ଆରେ ତୁ ମୋତେ ଭୁଲ କହୁଛୁ ଆରେ ସିମରନ ଏ ଘରେ ରହୁ ତୁ ବି ରହ ଅସୁବିଧା କଣ ଏଇ ତୁ ମୋତେ ଭୁଲ ବୁଝିନି ନା ଦେଖো ଜଗନ୍ନାଥ ମୁଁ ସେ କଥା ତମେ କିଛି ବି ବୁଝିପାରିବନି ତମେ ମୋର ପ୍ରତ୍ୟେକ ସ୍ମୃତି ଏ ଘରରୁ ଚାରି କୋଣରେ ଘୁରି ବୁଲୁଛି ଏ ଘରେ ରହିଲେ ମୁଁ ପାଗିଳି ହେଇଯିବି ଅଣନିଶ୍ୱାସୀ ହେଇ ମରିଯିବି ମା ମୋତେ ଏଠୁ ଯିବାକୁ ଦିଅ ମୋତେ ଏଠୁ ଯିବାକୁ ଦିଅ ନା ଦେଖ ତୁ ମୋତେ ଖରାପ ଭାବୁ ସିମରନ ରହିବ ତୁ ରହିବୁ ତୋର ଅସୁବିଧା କିରେ କଣ ଦୁଇ ଜଣ କି ମିଳିମିଶିକି ରହିବ ନା ମା ଭଗବାନ ତୋ ପାଇଁ ନିଶ୍ଚୟ କିଛି ନୂଆ ବାଟ ନିର୍ଭର କରୁଛନ୍ତି ତୁ ନିଶ୍ଚୟ ଭଲ ରହିବୁ ମା ମୁଁ ତୋ ପାଇଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ତୁ ଯୋଉଠି ରହ ଭଲରେ ରହ ସୁଖରେ ରହ ମୁଁ ତ କଣ କରିପାରିବି ମା ତୋ ଭାଗ୍ୟ ନେଇ ତୁ ରହ ତୋ ଭାଗ୍ୟ ନେଇ ତୁ ରହ ନା ତୁ ମୋତେ ଭୁଲ ବୁଝିନି ତୁ ଏଇ ଘରେ ରହ ସିମରନ ସହିତ ତୁ ସାଙ୍ଗ ଭଳି ଚଳିବୁ ଅସୁବିଧା କଣ ଜଗନ୍ନାଥ ଗୋଟିଏ ଆକାଶରେ ଦୁଇଟା ଚନ୍ଦ୍ର କେବେ ଦେଖିଛନ୍ତି ଏ ଜନଟା ପୁରା ଗ୍ରହଣ ଲାଗି ସାରିଲାଣି ସେ କେବେ ବି ତମ ଜୀବନ କେବେ ବି ହୋଇବନି ସବୁଦିନ ପାଇଁ ସେ ଅନ୍ଧାର ଭିତରେ ହଜିଯିବ ଜଗନ୍ନାଥ ବାବୁ କାହିଁକିନା ସହିବାର ମଧ୍ୟ ମୋର ଭାଗ୍ୟ ଥିବ ତାମାନେ ତୁ ମୋତେ ଭୁଲ ବୁଝୁଛୁ ନା ମୋ ପ୍ରେମ ମତେ ପର କରି ଦଉଛି ମୋ ପ୍ରେମ ମତେ ଭୁଲ ବୁଝୁଛି ତାମାନେ ଆମ ସମ୍ପର୍କ ଆଜି ଏଇଠୁ ଏମିତି ଶେଷ ହେଇଛି ଆରମ୍ଭ ନାହିଁ ସେ ଶେଷ ଆସିଲା କୋଉଠୁ ନା ଠିକ ଅଛି ମୁଁ ତତେ ଗୋଟେ କଥା କହୁଛି ନା ତାମାନେ ତମେ କଣ କହୁଛ ମୁଁ ସ୍ୱାର୍ଥପର ହେଇଯାଇଛି ମୋ ସ୍ୱାଭିମାନକୁ ମୁଁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛି ନାଇଁ ନା ମୋର ଗୋଟେ ରିକ୍ୱେଷ୍ଟ ତୁ ହେଇକି ଆରେ ତୋ ଦୁନିଆ ଯେହେତୁ କେହି ନାହାନ୍ତି ତୁ ଯିବୁ କୋଉଠି ଜଗନ୍ନାଥ ବାବୁ
ଯାହାର ଦୁନିଆରୁ କେହି ନାହାନ୍ତି ତାହାର ଭଗବାନ ଅଛନ୍ତି। ମୁଁ ତତେ ଅନୁରୋଧ କରୁଛି ନା ଶେଷ ଅନୁରୋଧ କରୁଛୁ ରଖିବୁନି ଆମ ସମ୍ପର୍କ କଣ ଏଇଠି ଏମିତି ଶେଷ ହେଇଛି ଯୋଉଠି ଆରମ୍ଭ ନାହିଁ ସେଇଠି ଶେଷ ଆସିଲା କୋଉଠୁ? ଆଉ ଜଗନ୍ନାଥ ବାବୁ ଆଉ କିଛି କହିବା ଦରକାର ନାହିଁ। କହିବା ଦରକାର ନାହିଁ। ଜଗନ୍ନାଥ ବାବୁ ମୋର ଗୋଟେ ଅନୁରୋଧ ରଖିବେ। କହଲେ ନା ତୋର ସବୁ ଅନୁରୋଧ ମୁଁ ନିଶ୍ଚୟ ରଖିବି କହ ତୁ ସେବେଠୁ ମୁଁ ତମକୁ ଦେଖିଛି ସେବେଠୁ ମୁଁ ଏଇ ରାଧାକୃଷ୍ଣ ମୂର୍ତ୍ତିକୁ ମୁଁ ସବୁଦିନ ପୂଜା କରୁଛି। କାହିଁକି ପୂଜା କରୁଛି କଣ ପାଇଁ ପୂଜା କରୁଛି ସେ କଥା ମୁଁ ନିଜେ ମଧ୍ୟ ଜାଣିନି। ମତେ ଭଲ ଲାଗିଲା ମୁଁ ପୂଜା କଲି। ମୁଁ ତ ଆଉ ତମ ପାଖରେ ରହିପାରିବିନି। କାହିଁକି ଏ ମୂର୍ତ୍ତି ଆମ ପାଖରେ ରହିବ? ମୁଁ ଜାଣିଛି କୃଷ୍ଣଙ୍କର କିଛି ନହେଲେ ବି ସବୁଦିନ ତାଙ୍କ ପାଖରେ ରହନ୍ତି। ତମ ପାଖରେ ରହିବିନି ଏ ମୂର୍ତ୍ତିଟା କାହିଁକି ମୋ ପାଖରେ ରହିବ? ତମ ଶୀଘ୍ର ନ ଆସିଲେ ଏ ମୂର୍ତ୍ତିର ତମ ତାକୁ ପିନ୍ଧି ଦବ ଆଉ କହିବ ସବୁଦିନ ହିଁ ତାକୁ ପୂଜା କରିବେ। কালে ফিলু আজি আছো নাহি ফিলু কালে ফিলু কালে ফিলু আজি আছো নাহি ফিলু কালে ফিলু আজি তে সাধু আজি সে হে হে ସିମରନ ତୁ ଜାଣିବା ଦରକାର ମୁଁ ହଉଛି ତୋର ଡାକ। ତୋ ବାହାଘର ମୁଁ ଏମିତି ଜାଗାରେ କରିବି ଯେଉଁଠାରେ ମତେ ସବୁ ଠିକ ଠାକ ଲାଗିବ। ଡାଡ୍ ବହୁତ ଚଏସ୍ କରିଛୁ ମାନେ ଆପଣ କହିବେ 100% ଚଏସ୍ ହବ। ଇଟ୍ ଇଜ ମାଇ ଫାଇନାଲ। ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ମୁଁ ଯାହା ଫାଇନାଲ କରିବି ଆଉ ମୁଁ ଯୋଉଟା ଡିସିସନ କରିବି ମତେ ମାନିବାକୁ ପଡିବ। ଓକେ ଡାଡ୍ ମୁଁ ଜାଣିଛି ଡାଡ୍ ମୋ ଡାଡ୍ ହଉଛନ୍ତି ରାଜେଶ୍ୱର ନାୟକ। Top class. Ole, industrially great. ମୁଁ ଜାଣିଛି ଡାଡ୍ ଆପଣ ଯାହା ନିଷ୍ପତ୍ତି ନେବେ ଭାବି ଚିନ୍ତି ନେବେ। ଆଉ ଆପଣ ଜାଣିନାହାନ୍ତି ରାଜ୍ୟକୁ ସୁଧାନ ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ଆପଣ ବି ଜାଣିପାରିବେ ସେ କଣ। ହୀରା ପରଖିବାରେ ମୋର କେବେ ଗଲତି ହୁଏ ନାହିଁ। ଡାଡ୍ କାହିଁକି ନା ଆଇ ଏମ୍ ଏ ପରଫେକ୍ଟ ବିଜନେସମ୍ୟାନ୍। ଯଦି ସେ କୋହିନୂର ହେଇଥିବ ତାହେଲେ ମୁଁ ତ ପ୍ରସ୍ତାବ ରାଜି। ନହେଲେ ତୋ ଡିସିସନକୁ କ୍ୟାନସଲ କରିବାକୁ ପଡିବ। ଓକେ ଡାଡ୍ ଓକେ ଡାଡ୍ ଡାଡ୍ ଜଗନ୍ନାଥ ଆସିଗଲେ ବୋଧେ। ଆପଣ ଏଇଠି ଅପେକ୍ଷା କରନ୍ତୁ ମୁଁ ଯାଇ ଜଗନ୍ନାଥଙ୍କୁ ଦେଖି ଆସୁଛି। ଆପଣ ଏଇଠି ଜଗନ୍ନାଥ ଏ ରାୟ ଖାନଦାନ ବଂଶର ଜୟୀ ହେବାଟା ଏତେ ସହଜ ନୁହେଁ। ଆଉ ସିମରନ ସେ ଜଗନ୍ନାଥ ପାଖରେ ତୁ କଣ ଦେଖିଛୁ ମୋର ସେଇଟା ଦେଖିବାକୁ ବାକି ଅଛି। ଏ ରାଜେଶ୍ୱର ରାୟକୁ ସାମ୍ନା କରିବା ତ ଦୂରର କଥା ତା ଆଗରେ ଅନ୍ତତଃ ଛିଡା ହୋଇ ପଦେ କଥା କହିବାର ତୋର ସାହସ ଥିବା ଦରକାର। ଆସ ଜଗନ୍ନାଥ ଡାଡି ଆରେ ଆସନ୍ତୁ ନା ଡାଡି ଇଏ ହଉଛନ୍ତି ଜଗନ୍ନାଥ ଆଉ ତାଙ୍କ ସାଥିରେ ତାଙ୍କ ମାମା ବି ଆସିଛନ୍ତି। ନମସ୍କାର ଆଜ୍ଞା। ମୁଁ ବାଧ୍ୟ କରିବାରୁ ମାମା ମୋ ସାଙ୍ଗରେ ଆସିଲି ପୁରା ଜିଦ୍ କରିବାରୁ ମୁଁ ଆସିବାକୁ ବାଧ୍ୟ ହେଲି। ଓ ଭାଇ ସିଓର ଆପଣ ତାହେଲେ ବାହାଘରଟା ପୁରା ଫାଇନାଲ କରିଦେବା ପାଇଁ ଟିକେ
କହିବାକୁ ଦେବିନି। ଆପଣ ମୋ ନାଁ ନିଶ୍ଚୟ ଶୁଣିଥିବେ, ରାଜେଶ୍ୱର ରାୟ। ଆଉ ମୋ ବଙ୍ଗଳା ତ ଆପଣ ଦେଖୁଛନ୍ତି, ଆଉ ମୋ ଝିଅ ନିଶ୍ଚୟ ଆପଣଙ୍କୁ ମୋ ବିଷୟରେ କିଛି କହିଥିବ। ନାଇଁ ସାର୍, ମୁଁ ପ୍ରଥମ ଦେଖାରେ ସିମରନକୁ ଚଏସ୍ କରିଥିଲି। ମୋର ପ୍ରଥମ ପ୍ରଶ୍ନ, ତମ ବାପା କଣ କରନ୍ତି? ଦେଖନ୍ତୁ, ମୁଁ କେବଳ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ବାହାରକୁ ଯାଇଥିଲି। ମୋ ବାପା ଜଣେ ବିଜନେସମ୍ୟାନ୍ ଥିଲେ, ସେଇ ହିସାବରେ ମୁଁ ବି ବିଜନେସ୍ କରୁଛି। ମୋ ବାପା ଜଣେ ବିଜନେସମ୍ୟାନ୍, ହାଇ କ୍ଲାସ୍ ବିଜନେସ୍। ଜଗନ୍ନାଥ ମୋହରି କୋଳରେ ବଢିଛି। ମୁଁ ତାର ଇଚ୍ଛାକୁ ସବୁ ପୁରା କରିବାକୁ ବାଧ୍ୟ। ତା ଖୁସିରେ ମୋ ଖୁସି। ଡାଡି, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି, ଜଗନ୍ନାଥ ଏବେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଭଲ ଭାବରେ ଜାଣିଛୁ, କଥା ମଝିରେ କଥା କହିବାକୁ ମୁଁ ପସନ୍ଦ କରେ। ସରି ଡାଡି। ହଁ ମିଷ୍ଟର ଜଗନ୍ନାଥ, ତମ ବାପା କଣ କରୁଥିଲେ ଆଉ ତମେ ଏବେ କଣ କରିବାକୁ ଚିନ୍ତା କରୁଛ? ମୁଁ କେବଳ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛି। ସ୍ୱପ୍ନ? ଆରେ ସ୍ୱପ୍ନ ଦେଖିବା ଲୋକ ତ ଏ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ଲୋକ ଖୁବ୍ କମ୍। ଜଷ୍ଟ ଲାଇକ୍ ମି। ହଁ ଜାଗେଶ୍ୱର ଦେବୀ। ମୋ ବାପାଙ୍କ ନାଁଟା ହଉଛି ପୃଥ୍ୱୀରାଜ ପଟ୍ଟାବର୍ଦ୍ଧନ। କଣ କହିଲ ତମେ? ପୃଥ୍ୱୀରାଜ ପଟ୍ଟାବର୍ଦ୍ଧନ। ପୃଥ୍ୱୀରାଜ ପଟ୍ଟବର୍ଦ୍ଧନଙ୍କ ପୁଅ ତମେ? ଆଜ୍ଞା ସାର୍। ମାନେ ପୃଥ୍ୱୀରାଜ ପଟ୍ଟବର୍ଦ୍ଧନ ଗ୍ରୁପ ଅଫ କମ୍ପାନୀର ଓନର? ଆଜ୍ଞା ଠିକ ଚିହ୍ନି ପାରୁଛନ୍ତି। ପୃଥ୍ୱୀରାଜ ପଟ୍ଟବର୍ଦ୍ଧନଙ୍କର ଏକମାତ୍ର ପୁଅ। ଆପଣ ତାହେଲେ ଜାଗେଶ୍ୱରୀ ପଟ୍ଟବର୍ଦ୍ଧନ? ଆଜ୍ଞା। ଆଜ୍ଞା, ନମସ୍କାର। ଆରେ ଆରେ ଆଜି ମୋର କି ସୌଭାଗ୍ୟ, ଆପଣଙ୍କ ଭଳି ମହାନ ବ୍ୟକ୍ତିର ପାଦ ମୋ ପଟକୁ ପଡ଼ିଛି। ଆଉ ମୋ ଝିଅ ସିମରନର ଭାଗ୍ୟ ଯେ ସେ ପଟ୍ଟବର୍ଦ୍ଧନ ବଂଶର ବୋହୂ ହେବାକୁ ଯାଉଛି। ଆକ୍ଚୁଆଲି ମୁଁ ଜାଣିଥିଲି ମୋ ଝିଅ ଏମିତି ସେମିତି ଚଏସ୍ କରିଛି ବୋଲି। ମୋତେ ଆପଣ କ୍ଷମା କରିଦେବେ ଜାଗେଶ୍ୱରୀ ଦେବୀ। ଆରେ ମୁଁ ବା କହିଲି ଆପଣ ଏ କଣ କରୁଛନ୍ତି? ଏଥର କୁହନ୍ତୁ, ଏ ଦି ଜଣଙ୍କର ବାହାଘର କେବେ କରିବା? ମୁଁ ଭାବୁଛି କମ୍ପାନୀଟା ଆରମ୍ଭ କରିବା ଆଗରୁ ଏ ଦି ଜଣଙ୍କ ବାହାଘରଟା ଛାଡ଼ିଦେବା ବହୁତ ଭଲ। ସିଓର, ଆପଣ ଯେତେବେଳେ ଚାହିଁବେ ମୁଁ ଏଥିରେ ଏଗ୍ରି। ତାହେଲେ ଠିକ ଅଛି, ଆମେ ତାହେଲେ ଏଥର ଆସୁଛୁ। ଡାଡି, ମୁଁ ଆପଣଙ୍କୁ କହିବି ନା, ଜଗନ୍ନାଥଙ୍କୁ ଦେଖି ସାରିବା ପରେ ଅବଜେକ୍ସନ କରିବାର ପ୍ରଶ୍ନ ଉଠିବନି। ତୁ ଜାଣିଛୁ ସିମ୍ର, ଡାଡି, ମୁଁ ଯଦି ଆଜି ଏ ଜାଗାରେ ଛିଡା ହେଇଛି କେବଳ ସେଇ ପଟ୍ଟବର୍ଦ୍ଧନଙ୍କ ବାବୁଙ୍କ ପାଇଁ। ଆରେ ମୁଁ ତ ପୁରା ବର୍ବାଦ ହେଇଯାଇଥିଲି। ସେ ମୋତେ ଫାଇନାନ୍ସ କରି ମୋ କମ୍ପାନୀକୁ ସେଟଲ କଲେ। ଆଜ୍ଞା ଆସୁଛୁ। ଏବେ ତାହେଲେ ଆସୁଛୁ ଆମେ ଆଜ୍ଞା। ନାଇଁ ନାଇଁ, ଆପଣଙ୍କ ଭଳି ବ୍ୟକ୍ତିର ପାଦ ମୋ ଘରେ ପଡିଛି, ଆପଣ ଏମିତି ଚାଲିଯିବେ? ଭିତରକୁ ଆସନ୍ତୁ। ନାଇଁ ଆଜ୍ଞା, ଦେଖନ୍ତୁ ଆମେ କିଛି ଶୁଣିବିନି, ଆସନ୍ତୁ କହୁଛି, ହଉ ଠିକ ଅଛି। ଆସନ୍ତୁ। ହଁ ସିମ୍ରନ, ତୁ ଜଗନ୍ନାଥଙ୍କୁ ଧରି ପଛକୁ ଯା। ଡାଡି ଭାବିଲେ ମୁଁ ଗୋଟେ ରାସ୍ତା କଡ଼ରେ ଭିକାରୀকে ଭଲ ପାଉଛି। ତମେ ଦେଖିଲେ ନା, ତମକୁ ଦେଖି ସାରିବା ପରେ ସେ କେମିତି ମାମାଙ୍କ ପାଦ ଧରି ବସି ପଡ଼ିଲେ। ଆଚ୍ଛା ସିମରନ, ମୋତେ ଗୋଟେ କଥା କହିଲ। କଣ? ମୋ ଜାଗାରେ ଯଦି ପୃଥ୍ୱୀରାଜ ପଟ୍ଟବର୍ଦ୍ଧନ ହେଇନଥାନ୍ତେ, ମୋ ପାଖରେ ଯଦି ଏତେ ଇଣ୍ଡଷ୍ଟ୍ରି ନଥାନ୍ତା ବା ବ୍ୟାଙ୍କ ବାଲାନ୍ସ ପ୍ରପର୍ଟି ନଥାନ୍ତା, ତମେ ମୋତେ କଣ ବାହା ହେବାକୁ ରାଜି ହେଇଥାନ୍ତା? ଇମ୍ପସିବଲ। ଆରେ ବାବା, ତମକୁ ଭୁଲିଯିବା ତ ଦୂରର କଥା, କିନ୍ତୁ ସାରା ଜୀବନ ପାଇଁ ମୁଁ ତମ ହାତ କେବେ ବି ଛାଡ଼ି ନଥାନ୍ତି। ହଁ, ପ୍ରମିସ୍? ସାରା ଜୀବନ ପାଇଁ ମୁଁ ତମ ହାତ ଧରିଥାନ୍ତି। God promise.
ନାଲି ଫରକ ବୋଲି ମୋ କଥା ଟିକେ ଶୁଣ। ଏମିତି ଏକ୍ସପ୍ରେସ୍ ଭଳି କଣ ମାଡ଼ି ଯାଉଛ ଯେ? ଆଚ୍ଛା କହିଲ ମୁଁ ତମକୁ କେମିତି ଲାଗୁଛି? ତମେ ପୁରା ସାଉ ଆଉଛ। ନାଇଁ ନାଇଁ ନୀଳ, ମୁଁ କହୁଛି କି ମତେ ଲାଗୁଛି ତମେ ଯେମିତି ଆଉ ଥରେ ବାହା ହବ। এই চুপ করে কইছি বহুত কথা কইলন তুমি দেখুছি তোমার মনে রাখিবা উচিত আজি মো ভাইଙ୍କ কোম্পানি উদ্ঘাটন হବାକୁ যাଉଛି কেତେ বড় বড় ভিআইপি লোক ଆସିବେ ନା ଯା ହେଲେ ବି ମୁଁ ଜଗନ୍ନାଥଙ୍କର ଭଉଣୀ ବୁଝିପାରିଲ? ଓ ମ୍ୟାଡାମ, ସେମାନେ ତମକୁ ଦେଖିବାକୁ ଆସୁନାହାନ୍ତି। ଆଉ କଣ ତମକୁ ଦେଖିବାକୁ ଆସିଛନ୍ତି? ହ୍ୟାଣ୍ଡସମ ହେଇଲ ତ? ସେଇଟା ବା ଦେଖିକି ତମର ଦେଇଛନ୍ତି ଅର୍ଣ୍ଣାମେଣ୍ଟରେ ଗୋଟିଏ ଟଙ୍କା। ନୀଳ, ମତେ କହିଲ ଏ କମ୍ପାନୀର ନାଁଟା କଣ ତମର ମନେ ଅଛି? ଜାଗେଶ୍ୱରୀ କେମିକାଲ୍ସ ଆଣ୍ଡ ପ୍ରାଇଭେଟ ଲିମିଟେଡ। ଆଚ୍ଛା ମୁଁ କଣ ସେ କଥା ଜାଣିନି? ନାଇଁ ନାଇଁ ମୁଁ ପଚାରେ ତମକୁ ତ ଅଧିକା ଜଣାଉଛି। ନାଇଁ ନାଇଁ, ମୋ କହିବା କଥାଟା ତମ ଭାଇ ସେ କମ୍ପାନୀର ନାଁଟା ତମ ମାଙ୍କ ନାଁରେ କାହିଁକି କଲେ? তুমি কিছু জানি পারলো বোধে। ଜଣଉନ। এই ମୋ ଭାଇଙ୍କର ଜୀବନ ହଉଛି କିଏ ଜାଣିଛ? କିଏ? ମୋ ମାମା। ସେଇଥିପାଇଁ ମୋ ଭାଇ ହଉଛି ମୋ ମାମା ଖାନା ସବୁ କିଛି କରୁଛନ୍ତି ନା ଆଉ ସମସ୍ତେ ତ କଣ ଅଛି? ନାଇଁ ଲୋ, ମୋ ଗେଲୁ, ମୋ କହିବା କଥା କଣ କି ହଁ ପୁଅ। ତମ ଭାଇ ଯଦି ସେ କମ୍ପାନୀର ନାଁଟା ତମ ମାମାଙ୍କ ନାଁରେ ନ କରି ତମ ନାଁରେ କରିଥାନ୍ତେ, ମାନେ ନୀଲମ କେମିକାଲ୍ସ ପ୍ରାଇଭେଟ ଲିମିଟେଡ, କେମିତି ଶୁଭୁଛି? ହଁ এই চুপ করে কইছি মতে যা কইলো কইলো এ কথা যেମିତି ମୋ ଭାଇ ଆଗରେ ନ କହିବ। ଯଦି ମୋ ଭାଇ ଜାଣେ ନା ତାହେଲେ ଆମ କମ୍ପାନୀରେ ତମକୁ ମ୍ୟାନେଜର ପୋଷ୍ଟ ପାଇବା ତ ଦୂରର କଥା, ଚାକରଟା ବି ତମକୁ ମିଳିବନି ମ। এই ମତେ କାହିଁକି ହଇରାଣ କରୁଛୁ କହିଲୁ? ନାଇଁ ମାମା, ମୁଁ କିଛି ଶୁଣିନି। ତୁ ଆସିଲୁ ମାମା, ଆଜି କମ୍ପାନୀ ଇନାଗୁରେସନ ତୋ ହାତରେ ହବ। ଆରେ ବାବା ମୁଁ ଉଦ୍ଘାଟନ କରିବା ଯାହା ତୁ କରିବା ସେଇଆ। ନାଇଁ ମାମା, ମୁଁ କିଛି ଶୁଣିନି। ଆରେ ମୁଁ ଶୁଣ ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି, ମୁଁ ସବୁବେଳେ ତୋ ପାଖାପାଖି ଅଛି। ନାଇଁ ମାମା, କମ୍ପାନୀ ତୁ ଉଦ୍ଘାଟନ ଆରେ କର। କାହିଁକି ମୋତେ ସେଇଥିରୁ ଟାଣୁଛୁ କହିଲୁ? ତୋ ଖୁସିରେ ମୋ ଖୁସି, ବୁଝିଲୁ? ନାଇଁ ମାମା, ଆଜି ପ୍ରଥମେ କମ୍ପାନୀ ଉଦ୍ଘାଟନ ହବ, ତୋ ହାତରେ ଭିତା କାଟିବୁ, ତାପରେ ତୁ ମେସିନ୍ ଅନ୍ କରିବୁ। ବୁଝିଲୁ? ଚାଲ ଚାଲ ମାମା। ଯୋଉ ଜିଦ ଥିବ ସେଇ ଜିଦ ଚାଲ। ଆରେ ଏ ଦି ଜଣ କଣ ଚୁପଚାପ ଛିଡ଼ା ହେଇଛନ୍ତି? ଆରେ ରଣବୀର, ତମେ ପହଞ୍ଚିଗଲଣି? ଆଜି ମାମା ତା ନିଜ ହାତରେ କମ୍ପାନୀଟା ଇନାଗୁରେସନ କରିବ। ତମେ କଣ କହୁଛ? ହଁ ଭାଇ, ବଢିଆ ହବ। କଣ ବଢିଆ ହବ? ହଉ ନାଇଁ, ଚାଲ। ମୁଁ ସେଇ କଥା ଏବେ କହୁଥିଲି। ମୁଁ କହୁଥିଲି ମାଙ୍କର ବୟସ। ନାଇଁ ନାଇଁ, ମୁଁ କିଛି କହୁନଥିଲି। ନାଇଁ ନାଇଁ, କଣ କହୁଥିଲ? କଣ ଆରେ କୁହ ନାଇଁ କୁହ। ବାବା, ଦେଖ ତମେ ମାନେ ପିଲାମାନେ ତମ ମାନ ଖୁସିରେ ମୋ ଖୁସି। ମୁଁ ଆଉ କେତେ ଦିନ ବଞ୍ଚିବି କହିଲ? ଏକ୍ସାକ୍ଟଲି, ମୁଁ ତ ଟିକେ ପୂର୍ବରୁ ନୀଲମକୁ ସେଇ କଥା କହିବାକୁ ଯାଉଥିଲି। ଓହୋ ତମେ ଟିକେ ଚୁପ ରହ। କେତେ କଥା ରହୁଛନ୍ତି? ତମେ ଜାଣିପାରିବନି ରଣବୀର, ମୋ ମାମାର ହାତ ଯୋଉଠି ବାଜିଗଲା ସେଇଟା ଶୁଣା ହେଇଛି। ଏ ମାମା, ଆଉ କିଛି ଶୁଣିବାର ନାହିଁ। ଚାଲୁ ଚାଲ। আরে তমে কোন এটি একুটিয়া ଥିଲା কোন ভাবুছ ম? ନାଇଁ, କବିତା ଲେଖିବି ବୋଲି ଭାବୁଥିଲି। কবিতা লিখিব? হଉ কবিতা পরে পড়িব। আস শীঘ্র আস। ଚାଲୁନ, ତମେ ତ ଇଞ୍ଜିନ, ମୁଁ ତ ବଗି, ତମେ ଯୁଆଡେ ଯୁଆଡେ ଯିବ ମୁଁ ସିଆଡେ ସିଆଡେ ଯିବି ଆଉ। ଏ ଜଗନ୍ନାଥଟା ମାମା ମାମା ବୋଲି ପାଣି ପିଉ। ବୁଢୀ ଅସୁରୁଣୀର ଜୀବନ ଯେମିତି ଫରୁଆ ଭିତରେ ଥିଲା, ଠିକ ସେମିତି ଏ ଜଗନ୍ନାଥର ଜୀବନଟା ତା ମାମାର ଛାତି ଭିତରେ। ଏ ବୁଢୀଟା ନମଲା ପର୍ଯ୍ୟନ୍ତ କିଛି ବି କରିହବନି। ସମସ୍ତେ ଗଲେଣି, ମୁଁ ଶୁଣାଣି ପାଗଳ ଭଳିଆ କଣ କରୁଛି? ସେଡେ ଇନାଗୁରେସନ ହବ ପରା, ଜାଗେଶ୍ୱରୀ ଦେବୀ ନିଜ ହାତରେ ଫିତା କାଟିବେ, ଆଉ ତାପରେ ମେସିନ ସୁଇଚଟାକୁ ଅନ୍ କରିବେ, ଆଉ ତାପରେ
କିଛି ହବନି ଠାକୁର ମୋ ଭାଇକୁ ଭଲ କରିଦେବେ କିଛି ହବନି ମୋ ଭାଇର ଓ ମାଇ ଗଡ୍ ଏସବୁ କଣ ହେଇଗଲା କେମିତି ମୁଁ ପଚାରୁଛି କେମିତି କ୍ୟାସ୍ ଟ୍ୟାଙ୍କର ଲିଭରଟା ଅନ୍ କରୁ କରୁ ହଠାତ୍ ଫ୍ରଷ୍ଟ ହେଇଗଲା ଏ ମ୍ୟାନେଜର ଇଞ୍ଜିନିୟର ମାନେ କରୁଥିଲେ କଣ ମୋର ତ ଇଚ୍ଛା ହଉଛି ଏମାନଙ୍କୁ ଗୋଟି ଗୋଟିକା ନେଇ ଜେଲ ଭିତରେ ଭର୍ତ୍ତି କରି नहीं ସେମିତି କିଛି ବି ହବନି ଯୋଉ ମୋର ଏବେ ଯେ ପୁଅ ଅଛି ସେ ମୋ ନିଶ୍ଚୟ ଭଲ ହେଇଯିବେ ମୁଁ ମନ କହୁଛି ସବୁ କିଛି ଠିକ ହେଇଯିବ କିଛି ହବନି ମାମାଙ୍କର ସେ ନିଶ୍ଚୟ ଠିକ ହେଇଯିବ ମୋ ଭାଇଙ୍କର କିଛି ବି ହବନି ମୋ ଭାଇ ନିଶ୍ଚୟ ଭଲ ହେଇଯିବେ ନିଶ୍ଚୟ ଭଲ ହେଇଯିବେ ଦାଦି ଡକ୍ଟର କଣ କହିଲେ ମାମା ମାମା ଠିକ ହେଇଯିବେ ନା ଦାଦି କୁହନ୍ତୁ ଦାଦି ଡକ୍ଟର ମାନେ କିଛି କହିପାରୁନାହାନ୍ତି ଆଜକୁ 3 ଦିନ ହେବ ଯାଜ୍ଞେଶ୍ୱର ଦେବୀ କୋମାରେ ସହରର ସବୁ ସ୍ପେଶାଲିଟି ମାନେ ଟ୍ରିଟମେଣ୍ଟ କରୁଛନ୍ତି ବ୍ରେନ୍ ଗୁଡାକ ସବୁ ଡ୍ୟାମେଜ ହେଇଯାଇଛି କଣ ହେବ କିଛି କହିବୁ ସମସ୍ତେ କୁହନ୍ତି ତମେ ସମସ୍ତଙ୍କ ପାଇଁ ଭଗବାନ ମୋ ମାମା ଜୀବନ ସାରା ତମ ପୂଜା କରୁଥିବ ହେଲେ ଶେଷରେ ଗୋଟେ ପୁଅ ପାଖରୁ ତା ମାଆକୁ ଛଡେଇ ନେବାକୁ ଆସିଛ କାହିଁକି ଡାକୁରେ କଣ ପାଇଁ ମୁଁ କି ଭୁଲ କରିଛି ତମ ପାଖରେ ମୋ ମାମା କି ଭୁଲ କରିଥିଲା ମୁଁ କେତେ ଆଶା କରିଥିଲି ମୋ ଜୀବନର ସବୁ ଋଣ ମୋ ମାମାର ମୁଁ ଶୁଝିଲି ତମେ କଣ ସେତିକି କରେଇଦବ ଏଇ ଠାକୁରେ ମୁଁ ଜାଣିଛି ତମେ ସମସ୍ତଙ୍କ ପାଇଁ ନ୍ୟାୟ ଦଉଛ ହେଲେ ମୋ ପାଇଁ ଏତେ ଅନ୍ୟାୟ କାହିଁକି କି ଭୁଲ ମୁଁ କରିଛି ମୁଁ ସତ କହୁଛି ମୁଁ ତମ ଦୁଆରକୁ କେବେ ଆସିନି କି ତମ ହାତରେ ମୋ ଡର ହେଲେ ଆଜି ମୋ ମାମା ପାଇଁ ମୁଁ ତମ ଦୁଆରେ ଏତିକି ଦୁଆରି କରୁଛି ମୋ ମାମାକୁ ତମେ ଭଲ କରିଦିଅ ନହେଲେ ତମ ଦୁଆରେ ମୁଁ ଉଠିବିନି ଠାକୁରେ ଏଇ ଦୁଆର ବଡ ଦାଣ୍ଡରେ ଏମିତି ପଡି ରହିବି
କିଏ କିଏ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବୁ ହାତ ଖୋଲି କିଛି ଦିଅ ବାବୁ, ଏ ଫକୀର ବାବା ତମକୁ ଆଶୀର୍ବାଦ କରିବେ। ଆପଣ ସେଇ ବାବା ନା? ଆପଣ ସେଦିନ ମୋ ଘରକୁ ଯାଇଥିଲେ, ଆପଣ କହିଥିଲେ ମାମା ଉପରେ ବିପଦ ଅଛି। ବାବା ଆପଣଙ୍କ କଥା ସତ ହେଇଗଲା, ମୋ ମାମା ଏବେ ମରଣ ପରେ ବାବା। ଏ ସାରା ସଂସାରରେ ଯାହା ହଉଛି ସବୁ ସେଇ ଭଗବାନଙ୍କ ଇଚ୍ଛା ରହୁଛି ବେଟା। ବାବା ଆପଣଙ୍କ କଥା ଗୋଟି ଗୋଟିଏ ସତ ହେଇଗଲା, ମୋ ମାମାକୁ ଆପଣ ଭଲ କରିଦିଅନ୍ତୁ ବାବା, ମୋ ମାମାକୁ ଭଲ କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ବାବା, ମୁଁ ସେଦିନ ଆପଣଙ୍କୁ ଚିହ୍ନି ପାରୁନଥିଲି ବାବା, ମୋ ମାମାକୁ ଆପଣ ଭଲ କରିଦିଅନ୍ତୁ। ମୁଁ ଡାକ୍ତର ନୁହେଁ ବେଟା, ମୁଁ କାହାକୁ ଭଲ କରିପାରିବି? ମୋ ଫକୀର ବାବା, ଭିକ ମାଗିଲେ ଚଳେ। ବାବା ଆପଣଙ୍କୁ ଆଉ ଭିକ ମାଗିବାକୁ ପଡିବନି, ମୁଁ ଆପଣଙ୍କୁ କୋଟିପତି କରିଦେବି, ଯେତେ ଟଙ୍କା ଦରକାର ଦେବି। ବାବା ମୋ ମାମାକୁ ଆପଣ ଭଲ କରିଦିଅନ୍ତୁ ପ୍ଲିଜ, ବାବା ମୋ ମାମାକୁ ଆପଣ ଭଲ କରିଦିଅନ୍ତୁ। ଏବେ ବି ଅହଙ୍କାର ବାସ୍ନା ତମ ଦେହରୁ ବାହାରୁଛି ବେଟା। ତମେ ତ ଟଙ୍କାରେ ଭଗବାନଙ୍କୁ କିଣିବାକୁ ଚେଷ୍ଟା କରୁଛ। ତମର ଏ ଅହଙ୍କାର ଆଜି ତମ ମାମାଙ୍କର ଏ ଅବସ୍ଥା। ବେଟା ରୋଗ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଆଜି ପର୍ଯ୍ୟନ୍ତ ଔଷଧ ତିଆରି ହେଇନି ବେଟା। ନାଇଁ ବାବା ଆପଣ ଏମିତି ଚାଲି ଯାଆନ୍ତୁ, ବାବା କିଛି କରନ୍ତୁ। ଆପଣ ସେଦିନ ମୋ ଘରକୁ ଯାଇ କହିଥିଲେ ମୋ ମାମା ଉପରେ ବିପଦ ଅଛି। ଯେତେବେଳେ ମୋ ମାମାର ଭବିଷ୍ୟତ ଜାଣିପାରିବେ ଆପଣ ନିଶ୍ଚୟ କହିବେ ଏ ବିପଦରୁ ମୁଁ କେମିତି ଉଦ୍ଧାର ପାଇବି। କୁହନ୍ତୁ ବାବା କଣ କଲେ ମୁଁ ଏ ବିପଦରୁ ଉଦ୍ଧାର ପାଇବି? ଭଗବାନ ନୁହେଁ ବେଟା, ମୋ ଫକୀର ବାବା ଅଛି, ତମରି ପରି ମଣିଷ। ମୋ ପାଖରେ କଣ ଅଛି? ମୋର କାମ ଜମାର ସମର୍ଥ କିଛି ନାହିଁ ବାବା। ନାଇଁ ବାବା ଆପଣ ମିଛ କହୁଛନ୍ତି। ଆପଣ ସେଦିନ କହିପାରିଲେ ଆମ ଘରେ ଗୋଟେ ଭୟଙ୍କର ଝଡ଼ ସୃଷ୍ଟି ହେଲା, ଆଉ ଆପଣଙ୍କ କଥା ସତ ହେଇଗଲା। ମୋ ମାମା ଅଛି ମରଣ ମୁହଁରେ, ମୁଁ ଆପଣଙ୍କୁ ହାତ ଯୋଡୁଛି। ନାଇଁ ବାବା ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆରେ ବେଟା ତୁ କାହିଁ କେତେ ବଡ କୋଟିପତି, ଫକୀର ବାବାର ଗୁଣ ଧରିଲେ ତମକୁ କଣ ମିଳିବ? ମୁଁ ତ ହାତ ଯୋଡି ଭିକ ମାଗିବ ଲୋକ, କାହାକୁ କିଛି ଦବାର ସମର୍ଥନ ନାହିଁ ବେଟା। ନାଇଁ ବାବା ମୁଁ ଆପଣ ମୋ ସାମ୍ନାରେ ଭଗବାନ ହେଇଥିଲା। କୁହନ୍ତୁ ବାବା କୁହନ୍ତୁ ମୋ ମାମା କେମିତି ଭଲ ହବ କୁହନ୍ତୁ। ତମର ତମ ମାମା ପ୍ରତି ଭଲ ପାଇବା ଦେଖି ମୋ ମନରେ ଦୟା ଆସୁଛି ବେଟା। ମଣିଷ ଜୀବନରେ ଯେତେ ପାପ କରିଥାଏ ତାର ପାଦ ତଳେ ସବୁ ଧୋଇଯାଏ ବେଟା। ବାବା କୁହନ୍ତୁ ମତେ କଣ କରିବାକୁ ପଡିବ, କେମିତି ମୋ ମାମା ଭଲ ହବ? ପ୍ରଥମେ ତମ ମନରୁ ଅହଙ୍କାର କାଢି ନିଅ ବେଟା। ଭଗବାନ ତମ ମାମାକୁ ଭଲ କରିଦେଇ ପାରନ୍ତି। କୁହନ୍ତୁ ବାବା ଆପଣ ଯାହା କହିବେ ମୁଁ ସବୁ କରିବି। କୁହନ୍ତୁ ବାବା ମତେ କଣ କରିବାକୁ ହବ କୁହନ୍ତୁ। ତମ ଅହଙ୍କାର ତମ ମନରେ ଥିବା ପର୍ଯ୍ୟନ୍ତ ତମ ମାମା କେବେ ଭଲ ହେଇପାରିବେନି। ପ୍ରଥମେ ସେ ଅହଙ୍କାରକୁ ତମେ ମାରିଦିଅ ବେଟା। ବାବା ଆପଣ ଯାହା କହିବେ ମୁଁ କରିବି। କୁହନ୍ତୁ ବାବା ମୋ ମାମା କେମିତି ଭଲ ହବ, ମତେ କଣ କରିବାକୁ ହବ ବାବା? ତମ ମାମାକୁ ଯଦି ତମେ ଭଲ କରିବାକୁ ଚାହୁଁଛ ତାହେଲେ କରିପାରିବ। ଏ ଫକୀର ବାବା ଯାହା କହିବ ତମେ କରିପାରିବ। ଆପଣ ଯାହା କହିବେ ମୁଁ ସବୁ କରିବି।
ହେଲେ ମୋ ମାମା ଭଲ ହବା ଦରକାର। କୁହନ୍ତୁ ବାବା ମତେ କଣ କରିବାକୁ ହବ କୁହନ୍ତୁ। ତମର ସମସ୍ତ ସମ୍ପତ୍ତି ଦାନ କରି ତମେ ମୋରି ପରି ଭିକାରୀ ହେଇପାରିବ। ତମର ସେ ଭିକ ଦେବା ପଇସାରେ ତମ ମାଙ୍କର ଚିକିତ୍ସା ହେବ। ହୁଏତ ଭଗବାନ ତମ ମାମାଙ୍କୁ ଭଲ କରି ଦେଇପାରନ୍ତି। ବାବା ମୁଁ ପୁଣି ଭିକ ମାଗିବି। ହଁ ସେଇ ଗୋଟାଏ ବାଟ ବେଟା। ଗୋଟାଏ ଟଙ୍କା ତମେ କାହାକୁ ଦବନି। ସବୁ ସମ୍ପତ୍ତି ତମେ ଅକର୍ମଣ୍ୟ ପଙ୍ଗୁ ବିକଳାଙ୍ଗ ନିଃସ୍ୱ ଦରିଦ୍ରକୁ ଦାନ କରିଦବ। ଆଉ ଗୋଟାଏ କଥା ବେଟା, ତମେ କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, ଏ କଥା ଯେମିତି କାହାକୁ କହିବନି। ଯୋଉଦିନ ତମେ ସତ କଥା କହିଦବ ତମ ମା ସେଇଦିନ ମରିଯିବେ ବେଟା। ମାମାର କିଛି ହବନି ବାବା। ମୋ ମାମା ମରିପାରିବନି। ମୋ ମାମା ପାଇଁ ମୁଁ ଭିକ ମାଗିବି। ଭିକ ମାଗିବି ବାବା। ଆପଣଙ୍କ କଥାରେ ଅଛି। ଠିକ ଅଛି, ତମ ମାମାଙ୍କୁ ଯଦି ବଞ୍ଚେଇବାକୁ ଚେଷ୍ଟା କରୁଛ ତାହେଲେ ତମ ମାମାଙ୍କ ପାଇଁ ତମେ ଏତିକି କରିପାରିବ ବେଟା। ତମେ ତମର ସମସ୍ତ ସମ୍ପତ୍ତି ଦାନ କରି ତମେ ମୋରି ପରି ଭିକାରୀ ହେଇପାରିବ। ମୁଁ ଜାଣିଛି ବେଟା ତମେ ପାରିବନି, କାହିଁକି ନା କୋଉଠି କୋଉଠି ତମ ମନରେ ଅହଙ୍କାର ଭରି ରହିଛି। ତମେ ଦେଇଥିବା 100 ଟଙ୍କା ମୁଁ ଏବେ ବି ସାଇତି ରଖିଛି। କାରଣ ଏଥିରେ ଅହଙ୍କାର ଦାଗ ଲାଗିଛି। ତମେ ଯଦି ତମ ମାଙ୍କୁ ଭଲ କରିବାକୁ ଚାହ, ତମେ ଯଦି ତମ ମାର ସେଇ ପୁଅ, ତାହେଲେ ଆଜିଠାରୁ ତମର ପରିଚୟ ହବ ତମେ ଗୋଟାଏ ଭିକାରୀ। ନିଅ ବେଟା, ତମ ପରି ଭିକାରୀକୁ ମୋର ଏଇଟା ପ୍ରଥମ ଭିକ୍ଷା। ନିଅ ବେଟା ନିଅ। ଆଜିଠାରୁ ତମର ପରିଚୟ ହେଲା ତମେ ଜଣେ ଭିକାରୀ, ବଡ଼ ଦାଣ୍ଡର ଭିକାରୀ। It's
କେତୋଟି ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ ପର ହାତକୁ ଟେକିଦେଲେ କାହିଁକି ବାବୁ କାହିଁକି? ଏ ମାଧବ ସେସବୁ ତୁ ଛାଡ଼, ତୁ କେବଳ ଏତିକି ଜାଣ ତୋ ବାବୁଟା ଆଜି ନିଶ୍ଚୟ ହେଇଯାଇଛି। ବାବୁ ଶୁଣ ମାଧବ, ଏଇଟା ନେ, ଏଇଟା ସୁଜନପୁରରେ ଥିବା ସେ 10 ଏକରର ଫାର୍ମ ହାଉସ୍, ଏଇଟା ମୁଁ ତୋର ନାଁରେ କରିଦେଇଛି। ବାବୁ ତୋର ଚଳିବାରେ କିଛି ଅସୁବିଧା ହବନି ମାଧବ। ତୋ ଏକାଉଣ୍ଟରେ ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ ଦେଇ କରିଦେଇଛି। କାହିଁକି ବାବୁ? ଏ ମାଧବ, ଆଜିଠୁ ମୁଁ ତ ମାଲିକ ନୁହଁ କି ତୁ ବି ମୋ ଚାକର ନୁହଁ। ନାଇଁ ବାବୁ ନାଇଁ। ଏ ମାଧବ, ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ବାବୁ ମୁଁ ତମକୁ ଜାଣି କୁଆଡ଼େ ଯାଇପାରିବି ନା ବାବୁ। ତମକୁ ଜାଣି ବାହାକୁ ଜାଣି ଏ ଘର ଜାଣି କୁଆଡ଼େ ଯିବିନି ବାବୁ। ଏ ବାବୁ ବାବୁ ମତେ ତମ ପାଖରୁ ଅଲଗା କରିଦିଅ ନା ବାବୁ। ମୁଁ ତମକୁ ଜାଣି କୁଆଡ଼େ ଯାଇପାରିବି। ଏ ମାଧବ, ତତେ ପୁରା ଘରେ କହି ତୋ ସହିତ ଏକାଠି ରହିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ବାବା, ଆପଣଙ୍କ କହିବା ଅନୁସାରେ ମୁଁ ମୋର ସବୁ ସମ୍ପତ୍ତି ଦାନ କରିଦେବି। ଆଉ ଯୋଉଠି ଠିଆ ହେଇଛ ଆଉ ଏ ବଙ୍ଗଳାର ମାଲିକ ତମେ ନା? ହଁ ବାବା। ଆକୁ ବି ଦାନ କରିଦିଅ ବେଟା। ନାଇଁ ବାବା, ମୁଁ ଆକୁ ଦାନ କରିଦେଲେ ମୁଁ ରହିବି କୋଉଠି? ଭିକାରୀ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ବେଟା ଗୋଟେ କାମ କର ବେଟା, ଏ ବଙ୍ଗଳାକୁ ତମେ ମତେ ଦାନ କରିଦିଅ। ଆଜିଠାରୁ ଏ ବଙ୍ଗଳା ହେବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବେ। ନାଇଁ ବାବା, ଏ ବଙ୍ଗଳାଟା ମୋ ବାପାଙ୍କର ସ୍ମୃତି। ତମ ବାବାଙ୍କର ସ୍ମୃତିକୁ ସାଇତି ରଖିବ ନା ତମ ମାଙ୍କର ଜୀବନ ବଞ୍ଚେଇବ? ତମ ପାଖରେ କୋଉଟା ବଡ ବେଟା? ତମ ମାମାଙ୍କର ଜୀବନ ନା ଏ 20 କୋଟି ଟଙ୍କାର ବଙ୍ଗଳା? କୁହ ବେଟା, ତମ ପାଖରେ କୋଉଟା ବଡ କୁହ? ଠିକ ଅଛି ବାବା, ଠିକ ଅଛି। ଆଜିଠାରୁ ଏ ବଙ୍ଗଳା ବି ଆପଣଙ୍କର। ଆପଣ ଯାହା କହିଲେ ମୁଁ ସବୁ ମାନିଲି। ମୋ ମାମା ମୋର ହବ ଦରକାର। ମୋ ମାମା ପାଇଁ ତୋର ତୋର ବୁଲି ଭିକ ମାଗିବି ବାବା। ମୁଁ ମୋର ଆଜିଠାରୁ ଭିକାରୀ ବାବା, ବଡ଼ ଦାଣ୍ଡର ଭିକାରୀ। ମୋ ମାମା ପାଇଁ ମୁଁ ସକାଳୁ ସଞ୍ଜ ଯାଏ ଭିକ ମାଗିଲି। କେହି ମତେ ଟଙ୍କାଟା ଦେଲେନି ବାବା। ମତେ ଭାରି ଭୋକ ହଉଥିଲା ବାବା। ମୁଁ ଖାଇବାକୁ ମାଗିଲି, ସେମାନେ ଖାଇବାକୁ ଦେବାକୁ ମତେ ଧକ୍କା ମାରି ବାହାର କରିଦେଲ। ତମେ ପ୍ୟାଣ୍ଟ ସାର୍ଟ ଜୋତା ପିନ୍ଧି ଭିକ ମାଗିଲେ ତମକୁ କିଏ ଭିକ ଦବ ବେଟା? କିଏ ଜାଣିବ ତମେ ଜଣେ ଭିକାରୀ ବୋଲି? ବରଂ ତମକୁ ଭର୍ସନା କରିବେ ବେଟା। ତମେ ଅହଙ୍କାର ଡ୍ରେସ୍ ଖୋଲି ଭିକ ମାଗ ବେଟା। ତମେ ଅହଙ୍କାର ଡ୍ରେସ୍ ଖୋଲି ଦିଅ। ଠିକ ଅଛି ବାବା, ମୁଁ ସବୁ କରିଦେଉଛି।
মাগি পারিবি তো বাবা ମୁଁ ଏଥର ଭିକ ମାଗି ପାରିବି ତ চেষ্টা করি দেখো বেটা সপ্ত মালিক কে ভগবান তোমার মঙ্গল করন্তু এই ফকির বাবাকে ଟିକେ ভিক্ষা দিও বাবু ବାବା ভগবান তোমার মঙ্গল করন্তু ବାବୁ ମୋ କଥା ଟିକେ ଶୁଣନ୍ତୁ ଫକୀର ବାବାକୁ ଦେଲେ ମତେ ଟିକେ ଦୟା କରନ୍ତୁ ବାବା ବାବୁ ମତେ କିଛି ଦିଅନ୍ତୁ ମୁଁ କିଛି ଖାଇନି ଚୁପ କର ସତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେନି ଦେଖ ବେ ହାତ ଗୋଡ଼ ଥିବା ସୁସ୍ଥ ସବଳ ମଣିଷଟା ହେଇ ଭିକ ମାଗୁଛି ତତେ ଟିକେ ଲାଜ ଲାଗୁନି ଚାହୁଁନୁ କୋଉଠି ମୂଳ ଲାଗିବୁ ଚାହୁଁନୁ କୋଉଠି ବାସନ ମାଜିବୁ ବସିବୁ ଏଠି ଭିକ ମାଗିଲେ ତତେ ଭିକ କିଏ ଦେବ ତତେ ଭିକ ଦେବା ତ ଦୂରର କଥା ତୋ ପରି ଠକ ଚୋର ଟାଉଟର ବଦମାସକୁ ମୁଁ ପୋଲିସରେ ଦେବି ତମେ କୋଉଠି କର ହେଇଛୁ ଭିକ ମାଗୁଛୁ ତ 6 ମାସ ନହେଲେ ବି ଭିକ ମାଗିବୁ ବାଗ ଖାଇଲେ ତ 6 ମାସ ଖାଇବ ବାବା ଆପଣ ତ ଦେଖିଲେ ମତେ କେହି ଭିକ ଦେବା ତ ଦୂରର କଥା ଘୃଣାରେ ମୋ ମୁହଁକୁ ଛେପ ପକେଇ ଚାଲିଯାଉ ତାହେଲେ ମୋ ମାମା କେମିତି ଭଲ ହବ ବାବା ଆପଣ କୁହନ୍ତୁ ମୋ ମାମା କେମିତି ଭଲ ହବ এইটা তো ভগবানଙ୍କର পরীক্ষা বেটা এমিতি অনেক পরীক্ষার সম্মুখীন হবাকে পড়িব বেটা ভিক এতে সহজরে মিলিবনি বেটা ভিকারি এই ভিক মাগ বেটা মনে পকাইল সেদিনর কথা এ ফকির বাবা তম ঘরকু ভিক মাগি যাইছিলা তুমি ফকির বাবাকে ধক্কা মারি বাহার করে দিয়েছিল চিন্তা করেছিল বেটা এই গোটে ভিকারীর মন কথা চিন্তা করেছিল বেটা তুমি কেউ কোটিপতির ছুয়া নুহ তোম পাই অনেক রাস্তা বাকি অছি সবু কথা কু ভুলি যাই তোম পাখে গোটিয়ে রাস্তা তুমি হউছ বড় দণ্ডর ভিকারী বড় দণ্ডর ভিখারি বড় দণ্ডর ভিখারি বড় দণ্ডর